ଭାଇ, ଏ ମୁହଁରେ କ'ଣ ପାଇଁ ବାନ୍ଧିଛ? ମୁହଁରେ ବାନ୍ଧିଛି କ'ଣ? ଖାଲି ନାକରେ ବାନ୍ଧିଲେ କରୋନାଟାକୁ ଆମେ ଜଗିପାରିବା କି? ସେଥିପାଇଁ ନାକରେ ତ ବାନ୍ଧିଲେ ଆଖି ବାଟେ କରୋନାଟା ଯିବ, ନାକ ବାଟେ ଯିବ, ହଁ। ମୁହଁଟା ଖୋଲିକି ଟିକେ କୁହ। କାନ ବାଟେ ବି କରୋନାଟା ପଳେଇବ। ଭାଇ। ଆଜ୍ଞା। ମୁହଁଟା ଟିକେ ଖୋଲିକିରି କୁହନ୍ତୁ। ଆଉ ସେଥିପାଇଁ ମୁଁ ଟୋଟାଲ ଏ ମୁହଁଟାକୁ କଭର କରିଛି, ଆଉ କରୋନାଟା ଯେମିତି ଆମ ଦେହରେ ପ୍ରବେଶ କରିବନି। ନାଇଁ, ଆମେ ବି କରୋନା ଥବା ଯାକେ ଏମିତି ବନ୍ଧା ହେଉଥିବ ମୁହଁରେ। ଆଉ ନାକଟାକୁ ଖାଲି ବାନ୍ଧିକି ଚାଲିଲେ ସେଇଟା ଆଖି ବାଟେ ପଳେଇ ଯାଉଛି କରୋନା, କାନ ବାଟେ ପଳାଉଛି, ପାଟି ବାଟେ ପଳାଉଛି। ଏମିତି ବନ୍ଧା ହେବ। ଆଉ କ'ଣ କହୁଛନ୍ତି? ମୁହଁଟା ମୁହଁଟା ଟିକେ ଖୋଲିକିରି କହିଲେ ଏ ତ ସଇଲା, ଆପଣ ପରିଚୟଟା ପାଇବେ। ପରିଚୟଟା ଟିକେ ଦେଲେ ସିନା ଆମେ ପାଇବୁ। ପରିଚୟଟା ହେଲା, ମୁଁ ଅଶୋକ, ତନ୍ତିଆପାଳ ଥାନା, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ଡାଳଟାକୁ ମୁଁ ବାନ୍ଧିଛି କ'ଣ, ଆମର ସରକାର ତ କହୁଛି ଲୋକମାନଙ୍କୁ ଗଛ ଲଗାଅ, ଅମ୍ଳଜାନ ପାଇଁ ଗଛ ଲଗାଅ, ଆମେ ବଞ୍ଚିବା। ଗଛ ଗୋଟାକ ମଣିଷ ଗୋଟା ଜୀବନ। କିନ୍ତୁ ଗଛ ଆଉ ନାହିଁ। ବହୁତ ଲୋକ ଗଛ କାଟି ଘର ଫର କରିସାରିଲେଣି, କିଏ କାଟି ପୋଖରୀ ଘେରି କଲାଣି ତ କିଏ କ'ଣ କଲାଣି। ଗଛ ଆଉ ନାହିଁ। ଅକ୍ସିଜେନ୍ ପାଇଁ ହଜାର ହଜାର ଲୋକ ମରିଗଲେଣି। ସେଥିପାଇଁ ମୋ ନାକ ପାଖରେ ମୁଁ ଗଛ ଧରି ଚାଲିଛି, ମୋ ଦେହରେ ଅମ୍ଳଜାନ ଯେମିତି ସର୍ଟ ନ ହେବ। ଏମିତି ଯେତେ ଦିନ ଏମିତି କରୋନା ଥିବ, ଇଏ ଗଛକୁ ମୋ ନାକ ପାଖରେ ଏମିତି ଦେଇକି ମୁଁ ଚାଲୁଥିବି। ମୋର ଅମ୍ଳଜାନ ସର୍ଟ ହେବନି ନା ଅକ୍ସିଜେନ୍ ପାଇଁ ମୁଁ ମେଡ଼ିକାଲ ଯିବିନି। ଆଜ୍ଞା, ଏହା ହେଉଛି ମୋ କଥା। ଆଉ ଭଲ ଲାଗିଲା କହିଲ। ଆଜ୍ଞା, ମୁଁ ଯାଉଛି।